ଶୀତଳ କାନ୍ତ କୋମଳ ପରିବେଶରେ ଆମ ବିଦ୍ୟାଳୟ ସାଜସଜ୍ଜିତ ହୋଇଛି, ଆମ ମନ ଭରୁନାହିଁ। ଏମିତି ଗୋଟେ କବିତା ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରୁନାହିଁ। ଆଜି ଏଭଳି ଏକ କାର୍ଯ୍ୟକ୍ରମ ଯାହାର ନାଁ ଭାଷା ସାହିତ୍ୟ ଓ ସୃଜନଶୀଳତାର ଉତ୍ସବରେ ଆମ ବିଦ୍ୟାଳୟ ଏତେ ସୁନ୍ଦର ଭାବରେ ସାଜସଜ୍ଜିତ ହୋଇଛି। ଆମ ବିଦ୍ୟାଳୟ ସାହିତ୍ୟରେ ପଦାର୍ପଣ କରିଛି ଆମର ପ୍ରିୟ ସରକାରଙ୍କର ପ୍ରଚେଷ୍ଟା କିଭଳି ଭାବରେ ଆମେ ଓଡ଼ିଆ ଭାରି ଓଡ଼ିଆ ସାରା ବିଶ୍ୱ ଦରବାରରେ ପରିଚିତ ମୁଁ ଗୋଟେ କବିତା ପ୍ରସ୍ତୁତ କରିଛି ଆମର ଶିକ୍ଷକ ଏବଂ ବିଦ୍ୟାଳୟକୁ ନେଇ, ଯାହାର ଶୀର୍ଷକ ମୋ ସ୍କୁଲ। ଦେଖିବାକୁ ଭାରି ବ୍ୟୁଟିଫୁଲ, ପାହାଡ଼ ଉପରେ ଏହା ବିଦ୍ୟମାନ, ସକାଳୁ ସନ୍ଧ୍ୟା ଦେଖାଯାଆନ୍ତି ସନ୍। କାହ୍ନୁ ସାର୍ ଜାଣ ଏହାର ହେଡ୍, ପଢ଼ିଛନ୍ତି ସେ BSc BEd, ଅଟନ୍ତି